ସାଙ୍ଗମାନେ ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନିଗାଡ଼ି ବଏସ୍କୁ ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ସେପ୍ଟେମ୍ବର ମାସ ପରେ ଅକ୍ଟୋବର ମାସ ଆସିଲା ହେରି, ତ ମାଆ ମଧ୍ୟ ଏବେ ଆସିବେ, ଦଶହରା ହୋଇଯିବ। ତ ବହୁତ ମଜା ଲାଗୁଛି ଗାଁରେ ରହିଲେ ପର୍ବପର୍ବାଣୀ, କିନ୍ତୁ ବାହାରେ ବିଦେଶ ରହିଲେ ତ ଆମେ ପର୍ବପର୍ବାଣୀ ଏନ୍ଜୟ କରିପାରିବାନି। ଆଉ ଗୋଟେ ମଧ୍ୟ କହିବାକୁ ଅଛି ଯେ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୋର ଏବେ ଚ୍ୟାନେଲ୍ରେ ଏବେ 1.5K ସବସ୍କ୍ରାଇବର୍ ହୋଇଯାଇଛି। ତ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତ ଆଗକୁ ଏମିତି ଭଲ ପାଇବା ରଖିଥାନ୍ତୁ। ଆଉ ଗୋଟିଏ କଥା ମୁଁ କହୁଛି ଯେ ନିକଟରେ ଏବେ ଆମର ସୋରଡ଼ା ବ୍ଲକ୍ରେ ତ ମାଆ କନ୍ଧୁଣୀ ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଯାହାର ଭିଡ଼ିଓ ମୁଁ ସୁଟ୍ କରିଥିଲି କିନ୍ତୁ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଅପଲୋଡ଼୍ କରିପାରିନି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପୁରା ସବିଶେଷ ତଥ୍ୟ ମିଳିଯିବ। ତ ପୁରା ଦେଖନ୍ତୁ ଭିଡ଼ିଓ କ'ଣ ଆସିଥିଲା, କ'ଣ ନାହିଁ, ସବୁ କ'ଣ ଫଙ୍କସନ୍ ହୋଇଥିଲା। ତ ରହିଲି, ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ। ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଅନରେବଲ୍ MLA ଖଲିକୋଟ ଆମ ସହିତ ରହିବେ, ମାନ୍ୟବର ବିଧାୟକ ମହୋଦୟ ପୋଲସରା ଶ୍ରୀ ଶ୍ରୀକାନ୍ତ ସାହୁ, ଚାହିଁବେ ଜୋରଦାର କମେଣ୍ଟ ସହିତ ସମସ୍ତ ଅତିଥିଙ୍କ ମଞ୍ଚ ଉପରେ ପଛୁଡ଼ି ଆଣିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀ ବିକ୍ରମ ପଣ୍ଡା ମହୋଦୟ, ଅନରେବଲ୍ MLA ବରହମପୁର। ଆମ ସହିତ ରହିବେ ଶ୍ରୀ ସୁବାସ ମହରଣା, ଅଧ୍ୟକ୍ଷ କାଜୁ ନିଗମ ଓଡ଼ିଶା, ଏବଂ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଜାଣିବେ ସମସ୍ତ ଅତିଥିମାନଙ୍କୁ ସହିତ ମଞ୍ଚରେ ସ୍ୱାଗତ ଜଣାଇବେ। ମତେ ବାଟ ନ କିଣିଦେଲେ ବାଟ
كورة دفن ما هو يسعدك يا بودنا هو قايشة ضريبة لعيني Yeah.
ସମ୍ମୁଖରେ ରଖିବେ ମା କମ୍ପୁଣୀ ଦେବୀଙ୍କ ନାମରେ ନାମିତ ଏହି ମହୋତ୍ସବ ଏବଂ ଏମାନଙ୍କର ପ୍ରଥମ ପରିବେଷଣ ରହିବ ଜଗଦମ୍ବେ ମା। ତେବେ ଏହି ଜଗଦମ୍ବେ ମାଙ୍କ ଉପରେ ଆଧାରିତ ଏହି ସୁନ୍ଦର ପରଫର୍ମାନ୍ସ ସହିତ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସ୍ୱାଗତ ଜଣାଇବା ପୁଣି ଥରେ ଗୋଟେ ଜୋରଦାର କରତାଳି ପ୍ରେଜେଣ୍ଟିଂ ଦୟାଲ ସଙ୍ଗୀତ ଏକାଡେମୀ ଅନ୍ ଦି ଷ୍ଟେଜ। ठीक है।